ଛେଛେଡ଼ା ଦିଅ ଗୋ ଛେଡ଼ଛେଡ଼ା, ଏ ବୁଢ଼ୀ ହବା ନହେଲେ ତମର ବାଟ ଛେଡ଼ା ଛେଡ଼ା ଦିଅ। କାହିଁ ଉଠିଲେ ବୁଢ଼ୀ କେବ ମୁଇଁ ଆଜ୍ଞା ଯା, କାହିଁ ଉଠିଲୁ ବୁଢ଼ୀ, ମତେ ବି ନେବୁ କାଁ ଛେଡ଼ଛେଡ଼ା ମାଇଁ କାଞ୍ଜେ ନି ନେବ ତୋକେ ନେରେ ବୁଢ଼ୀ ଧରି ଲାଗ୍ବି, ଏତେ ଧାନ ଧରିନି ପାରୁ ନହେଲେ। ଡିଜେ ବାଲା ବାବୁ ଗାନା ବଜେ ଦେ, ଡିଜେ ବାଲା ବାବୁ ଗାନା ବଜେ ଟାଣ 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 ବୁଢ଼ୀ ନେରେ ଧରି ନି ପାର, ହେତ୍କି ଧାଁ କୁବୁଡ଼ି ହେଇଯିବୁ ରେ ବୁଢ଼ୀ, ମତେ କିଛି ନିଲପମ୍ କରି ଦେବୁ ବୁଝିଲୁ, ହେବ ଚଲ। ହଁ ହଁ ଚଲ ତନେ ଚଲ ହେଲା, ବାକି ମୋର ପରପର ଯିବୁ ନା ବୋ, କାଲି କେନ୍ କେନ୍ ଛେଛେଡ଼ା ମାଗି ଯିବା। ଏ ତୁଇ କି ନେଇ ଚ ତୁ ତୁଇ କିନି ଘଣ୍ଟା ପରା ଯିବୁ, ଏ ମଣ୍ଟୁ ତୁଇ କେଉଁଠୁ ପରା ଯିବୁ, ଆଉ ତୁଇ ସେ ଗୋରୁ ପରା ଯିବୁ ବେ, ହେଲା ବେଶୀ ବେଶୀ ମିଲ୍ସି ଆନମା ଭାଗ ହେମା, ଦେଖ ପ୍ଲାନିଂ ଅନୁସାରେ ହେଟା କର୍ମା, ଅଲଗା ଅଲଗା ଠକ୍ ବନେବେ। ଏ ବାପା ମତେ ବି ନେବ, ମୁଇଁ ବି ଯିବି, ହେବ ଯିବୁ ତୁଇ ଶୁଇ ପଡ଼ ନା ବୋ, ତୋର ବେଟା ବହୁତ ଏକ୍ସାଇଟେଡ଼ ଯିବା ଲାଗି ନା, ନା ବୋ ତୁ ଶୁଇ ବି କହୁ ନା, ହଁ ମତେ ବି ନେବ, କାଙ୍କ ପ୍ଲାନିଂ କରୁ ହେଇଛି, ମତେ ବି ନେବ, ମୁଇଁ ବି ଯିବି ନେଲେ ମା କହିଦେବି। ହଁ ଯିମା ଯା ଶୁଇ ଯିବୁ ଯା, ନା ବୋ ତୋର ବେଟା ବହୁତ ଏକ୍ସାଇଟେଡ଼ ଅଛି ନା, ହଁ ହଁ ଠିକ୍ କହୁଛୁ, ସେ ବି ଯିବାର୍ ଲାଗି ଇନେ ଏବେ ଗଲା ବର୍ଷ କଥା ସୋର କରୁଛୁ, କେନ୍ତା ମାଗିଥିଲା ୟାଦ କରୁଛୁ, ପିଇ କରିକି ସେ ଝଲିଆର କ୍ଷେତ୍ରେ କେନ୍ତା ପଡ଼ିଥିଲା ଯେ, ହେବ ନିକ ମଜା କଲା ବାକି ବେ ଏସୁର ଭିବେ ନା। ହଁ ଠିକ୍ ଅଛି ଶୁଣ, ଯେନ୍ ପ୍ଲାନିଂ କାଲି କରିଥିଲା ସେ ଅନୁସାରେ ଯିମା ବୁଝିଲୁ, ଆଉ କିନି ସଭି ପ୍ଲାନିଂ ଅନୁସାରେ କିନି ସେ ଆଦି ଉପରେ ଟୁମୁରି ଉପରେ ଭିତ ପଡ଼୍ମା ହେ। ହଁ ହଁ ଠିକ୍ ଅଛି, ହଉ ଠିକ୍ ଅଛି, ଆଉ ଭୋଜି କର୍ମା ମସ୍ତ ପରା, ସେଟା ନେବୁ ବହୁ ଜାଣିଲେବୁ, ବହୁ ନେଇ ଜାଣିବୁ, ସେ ସେ ଶୁଇ ଥିବା ଆରାମସେ, ଚିନ୍ତା ନି କରି କଥା ଗୁଡ଼ା ସବୁ ବୁଝିଲୁ। ହଁ ହଁ ଠିକ୍ ଅଛି, ତନେ ଏ ବୁଆ ଛାଡ଼ଛେ, ଏ କୁହାର ଧାନ ହେଇଗଲା ରେ ବୁଆ, ଏ ଧାନକେ ସବୁ ବିକିବି ଆଉ ମୁଇଁ ଖସି ଶିକାର ଖାଇବି, ଆଉ ଏ ବାପା ହାମକେ ବି ଦେବ ଏକଲା କଲା ନି ନେବ, ନେଲେ ମା କହିଦେବୁ, ହଁ ଏବେ ଦେବୁ।